ବନ୍ଧୁଗଣ ଆମେ ତ ବହୁତ ପିଲା ଅଛନ୍ତି ଯାହାକି ଝିଅଙ୍କ ସହ କଥା ହେବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ବନ୍ଧୁଗଣ ଏ ଭିଡ଼ିଓଟାରେ ଆପଣଙ୍କୁ ଟିକେ ମନେ ରଖନ୍ତୁ କି ଯଦି ଝିଅଙ୍କ ସହ କଥା ହେବାକୁ ଚାହୁଁଛନ୍ତି ଏ ଭିଡ଼ିଓଟାକୁ ଦେଖନ୍ତୁ। ଡାଇରେକ୍ଟ ଭିଡ଼ିଓରେ ସେ ଯାହା ବି ଦେଖେଇବେ ଆପଣ ଦେଖିଲା ପରେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ସେଥିପାଇଁ ଆପଣଙ୍କୁ ଫଟାଫଟ ଏ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓଟାକୁ ତ ଚାଲନ୍ତୁ ଆରମ୍ଭ କରିବା। ସେ ଭିଡ଼ିଓଟାରେ ଆକ୍ଚୁଆଲି ମୁଁ କ'ଣ ଦେଖାଇବାକୁ ଚାହୁଁଛି, ତ ଭିଡ଼ିଓଟାକୁ ସମସ୍ତେ ଲାଇକ୍ ସେୟାର କରନ୍ତୁ। କେମିତି ଝିଅଙ୍କ ସହ ଆମେ ଡାଇରେକ୍ଟ କଥା ହେବା, ତ ଡାଇରେକ୍ଟ କ'ଣ ଦେଖିବେ, ତ ଚାଲନ୍ତୁ ଦେଖିବା। ବନ୍ଧୁଗଣ ଆମେ ସେଇ ଗୋଟିଏ ଆପ୍ସ ମୁଁ ଆପଣଙ୍କୁ ଦେଉଛି ଯାହାକି ଡେସ୍କ୍ରିପ୍ସନ୍ ଲିଙ୍କ୍ ମିଳିବ। ସେ ଆପ୍ସରେ ଆମେ ଯେପରି ଓପନ୍ କରିବା ଦେଖିପାରୁଥିବେ ବହୁତ ସାରା ଝିଅ ଅଛନ୍ତି। ସେ ଦେଖିପାରୁଥିବେ ଇଣ୍ଡିଆର ବହୁତ ସାରା ଝିଅ ଅଛନ୍ତି ଯାହାକି ଆମେ ଡାଇରେକ୍ଟ କଥା କେମିତି ହେବା ତାଙ୍କ ସହ। ଆପଣ ବନ୍ଧୁଗଣ ଦେଖିପାରୁଥିବେ ଏଇ ଝିଅଙ୍କ ସହ ଆମେ ଯଦି ଚାହିଁବା କଥା ହେଇପାରିବା। ଯେମିତି ତାଙ୍କ ଫଟୋରେ କ୍ଲିକ୍ କରିବେ, କଲ୍ ଅପସନ୍ ଅଛି, କଲ୍ ଅପସନ୍ କ୍ଲିକ୍ କଲା ମାନେ ତାଙ୍କ ସହ ଆପଣ ଫଟାଫଟ କଥା ହେଇପାରିବେ ଏବଂ ଯାହା କହିବେ ସେ ତାହା କରିବେ। ଏ ଭିଡ଼ିଓଟା ବନ୍ଧୁଗଣ ମୁଁ ଜାଣିଛି ଯେଉଁମାନେ ଜାଣିବା କଥା ତ ଜାଣିଛନ୍ତି, ଯଦି ଜାଣିନଥିଲା ଆଗରୁ ତ ନିହାତି ଜଣାନ୍ତୁ ଓ ଭିଡ଼ିଓଟାକୁ ନିହାତି ଲାଇକ୍ ତ କରନ୍ତୁ।